ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଦିନର ଗୁରୁତ୍ୱପୂର୍ଣ୍ଣ ଖବର କେବଳ 5 ମିନିଟରେ। କୋଟିଆର ସବୁ ଗାଁରେ ପଞ୍ଚାୟତ ନିର୍ବାଚନ କରିବେ ଓଡ଼ିଶା ସରକାର। ଆନ୍ଧ୍ର ପରେ କୋଟିଆରେ ଓଡ଼ିଶା କରିବ ନିର୍ବାଚନ। ଗତ ଏପ୍ରିଲ 8ରେ ଆନ୍ଧ୍ର ସରକାର ଜୋର ଜବରଦସ୍ତ କୋଟିଆରେ ପ୍ରବେଶ କରି ନିର୍ବାଚନ କରାଇଥିଲେ। ଏବେ ଓଡ଼ିଶା ସରକାରଙ୍କ ପକ୍ଷରୁ ସେଠାରେ ପଞ୍ଚାୟତ ନିର୍ବାଚନ କରିବା ନେଇ ଘୋଷଣା କରାଯାଇଛି। ସେଠାରେ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ କରାଇଥିଲେ ମଧ୍ୟ ଓଡ଼ିଶା ସରକାର ସେଠାରେ ପୁଣି ନିର୍ବାଚନ କରିବେ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନ। ଓଡ଼ିଆରେ ପଢ଼ା ହେବ ଇଞ୍ଜିନିୟରିଂ ପାଠ। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆରେ ପଢ଼ାଯିବ ଇଞ୍ଜିନିୟରିଂ ଶିକ୍ଷା। ଏନେଇ ଏଆଇସିଟିଇ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ନିକଟରେ All India Council for Technical Education, AICTE ଏବଂ ରାଜ୍ୟ ଭିତରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପଢ଼ାଇବାକୁ ନେଇ ବୈଠକରେ ହୋଇଛି ନିଷ୍ପତ୍ତି। ଏଥିଲାଗି ଓଡ଼ିଆରେ ଇଞ୍ଜିନିୟରିଂ ପାଠ ପ୍ରସ୍ତୁତ କରାଯିବ। ଓଡ଼ିଆ ଭାଷା ଓ ଗବେଷଣା ସଂସ୍ଥାର ତତ୍ତ୍ୱାବଧାନରେ ପାଠ୍ୟପୁସ୍ତକ ପ୍ରସ୍ତୁତ ହେବ। ଋଣ ବୋଝ ତଳେ ଚେପା ପାକିସ୍ତାନ, ଆର୍ଜେଣ୍ଟିନାକୁ ବିକ୍ରି କରିବ 12ଟି ଯୁଦ୍ଧ ବିମାନ। ଯୁଦ୍ଧ ବିମାନ କିଣିବା ପାଇଁ ସଂସଦରେ ବଜେଟ୍ ଉପସ୍ଥାପିତ କରାଯାଇଛି। ତେବେ ଆର୍ଜେଣ୍ଟିନା ବିକ୍ରି ଚୁକ୍ତିନାମାରେ ସ୍ୱାକ୍ଷର କରିନଥିବା କିଛି ଚୂଡ଼ାନ୍ତ ହୋଇପାରିନାହିଁ। କିନ୍ତୁ ପାକିସ୍ତାନରୁ ଯୁଦ୍ଧ ବିମାନ କିଣିବା କଥା ସଂସଦର ବଜେଟ୍ରୁ ସ୍ପଷ୍ଟ ହୋଇଛି। ପୂର୍ବରୁ ମଧ୍ୟ ଆର୍ଜେଣ୍ଟିନା ବିଭିନ୍ନ ଦେଶମାନଙ୍କଠାରୁ ଜେଟ୍ କିଣିବାକୁ ପ୍ରୟାସ କରିଥିଲା। ହେଲେ ଅର୍ଥ ଅଭାବରୁ ତଥା ଏବଂ ବ୍ରିଟିଶ ଆପତ୍ତି କାରଣରୁ ଏହା ସମ୍ଭବ ହୋଇପାରିନଥିଲା। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ତିଆରି ହୋଇଛି ପ୍ରଥମ ଫାଇବର ହାଉସ୍। ଏହା କଟକରେ ତିଆରି ହୋଇଛି। ଇଟା, ପଥର, ବାଲି ଏବଂ ସିମେଣ୍ଟରେ ତିଆରି ଘରେ ସମସ୍ତେ ରହୁଛନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଫାଇବରରେ ମଧ୍ୟ ଘର ନିର୍ମାଣ କରାଯାଇପାରିବ? ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ ଅଟେ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ଘରଟି ମୁଭେବୁଲ୍, ଅର୍ଥାତ୍ କୌଣସି ଏକ ଟ୍ରକରେ ଘରଟିକୁ ନେଇ ଅନ୍ୟ ସ୍ଥାନରେ ରଖିହେବ। କଟକ ସହର ଉପକଣ୍ଠ ତେଲେଙ୍ଗାପେଠାରେ ଦେଖିବାକୁ ମିଳିଛି ଏଭରି ଘର। କଟକ କଲ୍ୟାଣନଗର ଅଞ୍ଚଳର ବାସିନ୍ଦା ଏସ୍ ଏସ୍ କାଜଲ କ୍ରାଫ୍ଟ ପ୍ରାଇଭେଟ୍ ଲିମିଟେଡ୍ ନିର୍ଦ୍ଦେଶକ କାଜଲ ପଟ୍ଟନାୟକ ତିଆରି କରିଛନ୍ତି ଏଭଳି ଫାଇବର ଘର। ସେ ଦୁଇଟି ଘର ତିଆରି କରିଛନ୍ତି, ଏକ ବଡ଼ ଘର ଏବଂ ଏକ ଛୋଟ ଘର। ବଡ଼ ଘରଟିର ଦାମ ରହିଛି 3 ଲକ୍ଷ ଟଙ୍କା ଏବଂ ଛୋଟ ଘରଟିର ଦାମ ରହିଛି 1,90,000 ଟଙ୍କା। ଆସିବା ପରବର୍ତ୍ତୀ ଖବରକୁ। ପ୍ରେମଜନିତ ହତ୍ୟାକାଣ୍ଡରେ ଦେଶରେ ଓଡ଼ିଶାର ସ୍ଥାନ ସପ୍ତମ ଅଟେ। ଏନସିଆରବିର ସଦ୍ୟତମ ରିପୋର୍ଟ କହୁଛି, ପ୍ରେମଜନିତ ହତ୍ୟାକାଣ୍ଡରେ ଦେଶରେ ଓଡ଼ିଶାର ସ୍ଥାନ ସପ୍ତମ। ପ୍ରତି ମାସରେ ପ୍ରେମ ଯୋଗୁଁ ଚାଲିଯାଉଛି ପାଞ୍ଚ ଅମୂଲ୍ୟ ଜୀବନ। ରିପୋର୍ଟ କହୁଛି, 3 ବର୍ଷ ହେଲା ରାଜ୍ୟରେ ଏହି ସଂଖ୍ୟା ବଢ଼ି ବଢ଼ି ଚାଲିଛି। 2018ରେ ରାଜ୍ୟରେ ଘଟିଥିଲା 38ଟି ପ୍ରେମଜନିତ ହତ୍ୟାକାଣ୍ଡ। 2019ରେ ସଂଖ୍ୟା 52ରେ ପହଞ୍ଚିଥିବା ବେଳେ 2020ରେ ପ୍ରେମ ଯୋଗୁଁ ଝରିପଡ଼ିଥିଲା 59ଟି ଜୀବନ। ଆସିବା ପରବର୍ତ୍ତୀ ଖବରକୁ। 26ରୁ ରାଜ୍ୟରେ ପୁଣି ଛେଚିବ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଘୂର୍ଣ୍ଣିବଳୟ। 26ରୁ ପ୍ରବଳ ବର୍ଷିବ। ଗୋଟିଏ ଲଘୁଚାପ ବର୍ଷାରେ ଅଧା ରାଜ୍ୟ ବେହାଲ ହୋଇଥିବା ବେଳେ ଆଉ ଏକ ଘୂର୍ଣ୍ଣିବଳୟ ବିପନ୍ନଙ୍କୁ ଚିନ୍ତାରେ ପକାଇଛି। କାହିଁକିନା ଆସନ୍ତା 25 ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ସୃଷ୍ଟିର 48 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଛୁଇଁବ। ପ୍ରଭାବରେ 26ରୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ମ୍ୟାଚ୍। କଟକ ବାରବାଟୀ ଷ୍ଟାଡିୟମରେ ହେବ ଆନ୍ତର୍ଜାତିକ ଟି-20 କ୍ରିକେଟ ମ୍ୟାଚ୍। ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ହେଉଛି ଖୁସି ଖବର। କାରଣ ଦୀର୍ଘ 2 ବର୍ଷ ପରେ ପୁଣି ଥରେ କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି ଆନ୍ତର୍ଜାତିକ ମ୍ୟାଚ୍। ଆସନ୍ତା ଫେବୃଆରୀ 15ରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଏହି ଟି-20 ମ୍ୟାଚ୍। ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରାଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବିସିସିଆଇ ପକ୍ଷରୁ ଏହା ଘୋଷଣା କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଅଭିନୟର ଯାଦୁ ଦେଖାଇଲେ ନୀରଜ ଚୋପ୍ରା, ଆଶ୍ଚର୍ଯ୍ୟ ହେଲେ ଫ୍ୟାନ୍ସ। ଟୋକିଓ ଅଲିମ୍ପିକ୍ସ 2020 ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା ଏବେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ନିକଟରେ ଏକ ବିଜ୍ଞାପନରେ ନୀରଜଙ୍କ ଅଭିନୟ ଦେଖି ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଅଲିମ୍ପିକ୍ସ ନୀରଜ ଚୋପ୍ରା ତାଙ୍କର ନୂତନ ବିଜ୍ଞାପନ ଭିଡ଼ିଓ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସେ ସେୟାର तुझे मैं କରିଛନ୍ତି। स्टार बनाऊंगा नीरज। 360 डिग्री मार्केटिंग कितने का है? नीरज हुआ मध्यम। C for Chopra, C for cashback. Medal ले चुके सनम। अब क्या एमबीए? जेवलिन, एक प्रेम कथा। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମରେ ପୁଣି ଷ୍ଟୋନମ୍ୟାନ୍ ଆତଙ୍କ। ପୁରୁଷୋତ୍ତମପୁର ଥାନା ଚିଙ୍ଗୁଡ଼ିଘାଇରେ ପଥର ଛେଚି ଜଣଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି। ମୃତକ ହେଲେ ବିନାୟକ ପ୍ରଧାନ। ଗାଁ ଠାକୁରାଣୀ ମନ୍ଦିରରେ ଶୋଇଥିବା ବେଳେ ମୁଣ୍ଡକୁ ପଥର ଛେଚି ତାଙ୍କୁ ହତ୍ୟା କରାଯାଇଛି। ଆଉ ଏକ ଭୟଙ୍କର କଥା ହେଲା, ଘଟଣାସ୍ଥଳରେ ରକ୍ତରେ ଆଉ ଜଣଙ୍କ ନାଁ ଲେଖାଯାଇଛି ଏବଂ ସେ ପରବର୍ତ୍ତୀ ଟାର୍ଗେଟ୍ ବୋଲି କୁହାଯାଇଛି। ଏହି ଜଘନ୍ୟ ହତ୍ୟାକାଣ୍ଡ ପୂରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ବେଳେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି।